ଆଇସିଟି ବିଦ୍ୟାଳୟର କମ୍ପ୍ୟୁଟର ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କର ପୁନଃ ନିଯୁକ୍ତି ଦାବିରେ ଦାବି କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଇ ଯେଉଁ କମ୍ପ୍ୟୁଟର ଶିକ୍ଷକମାନେ ଅଛନ୍ତି, ସିଧାସଳଖ ଆସନ୍ତୁ, ଆମେ ଶୁଣିବା ସେମାନଙ୍କର ଦାବି କ'ଣ ଅଛି। ଆଜ୍ଞା, କ'ଣ କହିବେ, ଆପଣଙ୍କର ସବୁ ଦାବି କ'ଣ ଅଛି ଆଜ୍ଞା? ଦାବି ସାର୍, ଆମର ପ୍ରଥମ ଜିନିଷ ଏବଂ ପ୍ରମୁଖ ଜିନିଷ, ଆମକୁ ପୁନଃ ନିଯୁକ୍ତି ନିଶ୍ଚିତ ଦିଆଯାଉ। କାହିଁକି ନା ଆମେ 5 ବର୍ଷ ଧରି ସ୍କୁଲମାନଙ୍କରେ 4000 ସ୍କୁଲ କୋଅର୍ଡିନେଟର କାମ କରି ଆସିଛୁ, କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି ଆମେ ଛୋଟ ହେଇ ଘରେ ବସିଛୁ। ସରକାର ବାରମ୍ବାର ଆମକୁ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତା ବ୍ୟତୀତ ଆଉ କିଛି ନୁହେଁ। କାହିଁକି ନା ଆମେ ଯେଉଁ ସ୍କିମ୍ରେ ଥିଲୁ ସେମାନେ ସେଇ ସ୍କିମ୍ରେ କାମ କରୁଛନ୍ତି, ଆମର ନିୟରେଷ୍ଟ ୱେଷ୍ଟ ବେଙ୍ଗଲ, ଯିଏକି ଆମର ତାଙ୍କୁ ରେଗୁଲାର କରିଛନ୍ତି କିନ୍ତୁ ଆମକୁ ବେକାରୀ କରିଛନ୍ତି। ଏହାର ପ୍ରତିସ୍ୱରୂପ ଆମର ଯେଉଁ 5 ବର୍ଷ ବହୁମୂଲ୍ୟ ସମୟ ଆମେ ଦେଇଛୁ, ତାର ସରକାର ଜବାବ ରଖିବେ କି? ଆମର 5 ବର୍ଷର ମୂଲ୍ୟର ସମୟ ସେ ଆପଣ କାହିଁକି ନେଉଥିଲେ? ଯଦି ଜାଣିଛନ୍ତି ଏଇଟା ସ୍କିମ୍ ଥିଲା ବୋଲି, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ଷଡ଼ଯନ୍ତ୍ର କରୁଛନ୍ତି କି ଆମମାନଙ୍କୁ ବେକାରୀ କରିବା ପାଇଁ। ତେଣୁକରି ଆମର ପ୍ରମୁଖ ଦାବି, ଆମକୁ ପୁନଃ ନିଯୁକ୍ତି ନିଶ୍ଚିନ୍ତ ଭାବେ ଦିଆଯାଉ। ଯଦି ପୁନଃ ନିଯୁକ୍ତି ଯଦି ସରକାର ନ ଦିଅନ୍ତି, ତାହେଲେ କ'ଣ କରିବେ ଆପଣଙ୍କର ହକ ପାଇଁ? ନିଶ୍ଚିନ୍ତ ଭାବେ ଆମେ ତ 280 ଦିନ ପରେ ଉର୍ଦ୍ଧ ଲୋୟର ପିଏମ୍ଜି, ଆପଣମାନେ ଗଣମାଧ୍ୟମ ସାକ୍ଷୀ ଅଛନ୍ତି, ମୁଖ ସାକ୍ଷୀ, ସରକାର ମୁଖ ସାକ୍ଷୀ ନୁହନ୍ତି, ଆପଣ ତ ମୁଖ ସାକ୍ଷୀ। ତେଣୁକରି ଯଦି ଲୋୟର ପିଏମ୍ଜିରେ ଆମେ 282 ଦିନ କଲା ପରେ ଆମମାନଙ୍କର ସେମାନେ କିଛି ଶୁଣୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଭାବେ ଠିକ୍ କରିଛୁ, 4000 ପିଲା ନିଶ୍ଚିନ୍ତ ଭାବେ ରାଜରାସ୍ତାରେ ଆତ୍ମାହୁତି ଦେବୁ। କ'ଣ କହିବେ ଆପଣ, ଭୁବନେଶ୍ୱର ଲୋୟର ପିଏମ୍ଜି ଚକରେ 285 ଦିନ ଧାରଣାରେ ବସିଲେ, ଅଥଚ ସରକାରଙ୍କର ନଜର ଆପଣଙ୍କ ଉପରେ ପଡ଼ିଲାନି? ଯଦି ଏହାକୁ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ 4000 କମ୍ପ୍ୟୁଟର ଶିକ୍ଷକ କଲେକ୍ଟର ଅଫିସ ସାମ୍ନାରେ ଆତ୍ମାହତ୍ୟା ଦେବୁ। ଆଜିକାଲି ଆପଣ ଖୋର୍ଦ୍ଧା ଜିଲ୍ଲାର କମ୍ପ୍ୟୁଟର ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି ନା ସାରା ଓଡ଼ିଶାର? ସାରା ଓଡ଼ିଶାର କମ୍ପ୍ୟୁଟର ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦାବି ରଖିଛନ୍ତି ଏହାକୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ। ସରକାର ଆପଣଙ୍କର ଦାବି ପୂରଣ ନ କରନ୍ତି ଆଜ୍ଞା? ଯଦି ଏହାକୁ ସ୍ଥାୟୀ ନିଯୁକ୍ତି ଭାବରେ ଗ୍ରହଣ ନ କରିବେ, ତାହେଲେ ଆମେ 4000 କମ୍ପ୍ୟୁଟର ଶିକ୍ଷକ ଆତ୍ମହତ୍ୟା ଦେବୁ। ଆଜ୍ଞା, କ'ଣ କହିବେ ଆପଣ, ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଆପଣଙ୍କର ପ୍ରମୁଖ ସମସ୍ୟା କ'ଣ ଆଜ୍ଞା? ସାର୍ ଦେଖନ୍ତୁ, ଆମେ ଦୀର୍ଘ 5 ବର୍ଷ ଧରି ସ୍କୁଲରେ କାମ କରି ଆସୁଥିଲୁ, କିନ୍ତୁ ଏବେ 2 ବର୍ଷ ହେଲା ଆମକୁ ଛଟେଇ କରିଦେଇଛନ୍ତି ସରକାର। ଏହା ଫଳରେ ଆମେ ବହୁତ ମାନସିକ ଚାପରେ ରହୁଛୁ, ଏହା ସହିତ ଆମ ପରିବାର ବି ଏହି ମାନସିକ ଚାପରେ ଗତି କରୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ 4000 ଭାଇ ଭଉଣୀଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ, ନଚେତ ଆମେ 4000 ଏହି ସ୍କୁଲ କୋଅର୍ଡିନେଟର ଆତ୍ମାହୁତି ଦେବୁ, ଏ କଲେକ୍ଟର ଅଫିସ ଆଗରେ ଆମେ ଆତ୍ମାହୁତି ଦେବୁ। ଆପଣ 285 ଦିନ ଲୋୟର ପିଏମ୍ଜି ଛକରେ ଆନ୍ଦୋଳନ କଲେ, ବିକ୍ଷୋଭ ପ୍ରଦର୍ଶନ କଲେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ଏବଂ ଅନେକ ସମୟରେ ଆପଣଙ୍କ ସହିତ ଆସିକି ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆସିକି ଭେଟ ହୋଇଛନ୍ତି, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଭେଟ ହୋଇଛନ୍ତି, ସେଠି ଆପଣଙ୍କର କେହି ସମସ୍ୟା ସମାଧାନ କରିପାରିଲେନି? ଦେଖନ୍ତୁ ସାର୍, ଏଠି ମନ୍ତ୍ରୀମାନେ ଖାଲି ମିଛ ଉପରେ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଆମର 2019 ମସିହାରେ ନିଜେ ଆମର ଶିକ୍ଷାମନ୍ତ୍ରୀ ସମୀର ଦାସ କହିଥିଲେ ଯେ 4000 ଯେଉଁ ହାଇସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ ଗୁଡ଼ିକ ଅଛି, ସେଥିରେ କମ୍ପ୍ୟୁଟର ଟିଚରକୁ ପୁନଃ ନିଯୁକ୍ତି ଦିଆଯିବ। ଏହା ଫଳରେ ଆମର ଏଇ ଯେଉଁ 4000 ପିଲାମାନଙ୍କ ମନରେ ପୁଣି ଆଶା ବଢ଼ିଲା ଯେ ନାଇଁ, ଆମକୁ ସରକାର ପୁଣି ପୁନଃ ନିଯୁକ୍ତି ଦେବେ, କିନ୍ତୁ ପୁଣି ବର୍ଷ ବିତି ଯାଇଥିଲେ ମଧ୍ୟ ଆମକୁ ପୁନଃ ନିଯୁକ୍ତି ମିଳିନି, ଯାହାଫଳରେ ବି ଆମେ ମାନସିକ ସ୍ତରରେ ପୁରା ଦୁର୍ବଳ ହୋଇପଡ଼ିଲାଣି, ଆମ ପରିବାର ବି ଦୁର୍ବଳ ହୋଇପଡ଼ିଲାଣି। ଏହାକୁ ସରକାର ଦୃଢ଼ ନିଷ୍ପତ୍ତି ନେଇ କରନ୍ତୁ, ଯଥାଶୀଘ୍ର କରନ୍ତୁ, ନଚେତ ଆମେ 4000 ଏଇ ସ୍କୁଲ କୋଅର୍ଡିନେଟର ନିଶ୍ଚିତ ଭାବେ ଆହୁରି ଖରାପ ଆଗକୁ କିଛି କରିବୁ। ନିଶ୍ଚିତ ଭାବରେ 285 ଦିନ ବସିଲା ପରେ ସରକାର ମାନେ ସେମାନଙ୍କ କଥା ଶୁଣିଲେନି, ସେମାନେ ବାଧ୍ୟ ହୋଇଛନ୍ତି, ସାରା ଓଡ଼ିଶାର ଯେଉଁ ପ୍ରତି ଜିଲ୍ଲାର କମ୍ପ୍ୟୁଟର ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, କ'ଣ କହିବା, ଆଉ ଆଶା ରଖିଛନ୍ତି ଆପଣଙ୍କୁ ପୁନଃ ନିଯୁକ୍ତି ଦିଆଯିବ ବୋଲି? ଆଶା ରଖା ହେଇଥିଲା, କିନ୍ତୁ କାଲି ଯେଉଁ ନ୍ୟୁଜ୍ ଆମେ ପାଇଲୁ ଯେ ମାନେ ପୁରୁଣା ଛାତ୍ରମାନେ ହିଁ ଯେଉଁ କମିଟି କରିଛନ୍ତି, ମୋ ସ୍କୁଲ କମିଟି, ତା ମାଧ୍ୟମରେ ଆମକୁ ପୋଷ୍ଟିଂ ଦେବା ପାଇଁ ଯେଉଁ ବ୍ୟବସ୍ଥା ଆମମାନଙ୍କୁ ତ ନୁହଁ, କମ୍ପ୍ୟୁଟର ଯେଉଁ ପୋଷ୍ଟ ରଖିବା ପାଇଁ କରିଛନ୍ତି, ସିଏ ସବୁଠାରୁ ମାନସିକ ଦୁର୍ବଳତା ଆମର ବଢ଼ିଯାଇଛି। କାହିଁକି ନା ତା ଦ୍ୱାରା ଆମେ ପାଇବାକୁ ଚାହିଁବୁନି, ସେମାନେ ଏଇ ଯେଉଁ ପାଇଖାନା ସଫାଇ ଏଇ କର୍ମଚାରୀମାନଙ୍କ ସହିତ ଆମକୁ ତୁଳନା କରିଦେଇଛନ୍ତି, ଆମେ ଟିଚରର କୌଣସି ମାନ୍ୟତା ଦେଲେ ନାହିଁ, ଆମ ଆଖିରୁ ବର୍ତ୍ତମାନ କେବଳ ଲୁହ ଝରୁଛି। ଏଭଳିଆ ମାନସିକ ଚିନ୍ତାଧାରାର ସରକାରଙ୍କୁ ଆମକୁ ନମସ୍କାର, ସେମାନଙ୍କୁ ପୁରା ନମସ୍କାର। ଦୁର୍ବଳ ମନା କାହିଁ ହେଉଛନ୍ତି? ଆମମାନଙ୍କ ଶିକ୍ଷକ ଭଳିଆ ଦିଶୁନୁ? ଆମେ କ'ଣ କର୍ମଚାରୀ ଭଳିଆ ଦିଶୁଛୁ ସ୍କୁଲର? କାହିଁକି ଏମିତି? ଯଦି ଆମେ କମ୍ପ୍ୟୁଟର ଘରର ଚାବି ସ୍କୁଲ ଟିଚରଙ୍କୁ ଦେଇକି ଆସିପାରିଲୁ, ସେ ଚିନ୍ତା କରନ୍ତୁ ସେତେବେଳର ସମସ୍ୟା, ସେତେବେଳର ଚିନ୍ତାଧାରା ଆମର କ'ଣ?
कौन थी से समस्या जदि आम मुख्यमंत्री निजे रिटायर्ड करेंगे जिते बड़े बाहर की आसवे मन से चिंता आसवनी के कहीं से दुख को आम बुझीपाले आम जो भद्रामी देक आसू से भद्रामी कहीं सरकार आम पाई विचार कर सरकार आपको पुनः निजुक्ति दिखती तेज आप जिलार 179 जन कंप्यूटर शिक्षक कौन करेंगे आज्ञा निश्चित जदि निजुक्ति दे आम चीर ऋणी रही जदि निजुक्ति न दिखे आप कौन लैब कंप्यूटर देखे ना जमी आम भद्रामी कंप्यूटर देखू निजुक आहुति करके सीधा से कंप्यूटर को फोपाड़ी देवु छेचिक कुटिदेबू जमी हम भांगी जाऊ एम तो भल ना सेमती भी भल रही ना निश्चित भाव में जो 4000 कंप्यूटर शिक्षक आज राजरास्ता को ओल्लैंट से 200 प्राय 2 वर्ष धरी से छटे कर देखते जहाँफल कि बर्तमान मानसिक स्तर में भांगी पड़ते देखा जाऊ सरकार नजर यही कंप्यूटर शिक्षक मानते के स्थायी समाधान हो पार्टी ता आगामी दिन में देखा बाकी रहा खोर्धार विक्रम केशरी साहू अर्गस न्यूज़।